पृष्ठ गोल्ड प्लाजा हरिपुर घाट एक सुनर सबिस पुणी एक पाए ना खाता खोली भद्रक थैंक यू जन खाता खोली भद्रक तरफ एक सबिस पुनर्बार भद्रक तीन एक सबिस ପୁଷ୍ଟଚନ୍ଦ୍ରପୁର ଦୁଇ ଏବଂ ଭଦ୍ରକ ଦୁଇ ଚାରିର ସର୍ଭିସ ଦୁଇ ଚାରିର ସର୍ଭିସ ରହିବ ପାଞ୍ଚ ଦୁଇର ସର୍ଭିସ ସତର ବଜେ ଶୃଙ୍ଖଳି ନେଟ୍ରେ ଟଚ୍ କରିଛି ବଲ୍ ଓ ପରିଣାମ ସ୍ୱରୂପ ପୁଷ୍କରି ବାହାର କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ନା ସାଇଡ୍ ଲାଇନ୍ ବାହାର ତେବେ ତେବେ ତିନି ଛଅର ସର୍ଭିସ ପୁଣି ଚାରି ଛଅର ସର୍ଭିସ ବୁଝିପାରିନଥିଲେ ବଲ୍ ସାଇଡ୍ ଲାଇନ୍ ବାହାରେ ତେବେ ଭଦ୍ରକ ତରଫରୁ ବୁଝିପାରିନଥିଲେ ଏଗାର ଦୁଷର ଖେଳାଳି ତେବେ ଆଠ ଚାରିର ସର୍ଭିସ ରହିଛି ବଲ୍ ଚମତ୍କାର ଡ୍ରାଇଭ୍ ନେଇଛି ବଲ୍ ପୁଶ୍ କରି ବାହାର କରିବାକୁ ଚେଷ୍ଟା କରିଛନ୍ତି ଭଦ୍ରକର ଖେଳାଳି ଜୋରଦାର ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ପଡ଼ିଆ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ ଏବଂ ଏକ ଚକ୍ର ବ୍ୟୁହ ରଚନା କରିଛି ଭଦ୍ରକ ଓ ପୁଷ୍କରି ବାହାର କରିଛନ୍ତି ସାମାନ୍ୟ ଚାରିଆକୁ ଆଗରେ ଖେଳୁଛି ଭଦ୍ରକ ଖୁବ ଚିତ୍ତାକର୍ଷକ ସାଇଡ୍ ଲାଇନ୍ ବା ଛକ ପନ୍ଦା ଲାଗି ରହିଛି ଜୋରଦାର ପାସ୍ ପରିଣାମ ସ୍ୱରୂପ ଟ୍ରାଇ ମାରି ଚେଷ୍ଟା କରିଥିଲେ ଏବଂ ନା ସାଇଟ୍ ଏଗାର ଛଅ ଏଗାର ଛଅର ସର୍ଭିସ ଚମତ୍କାର ସାତ ଏଗାର ସର୍ଭିସ ପୁଣି ସେଇ ଚାରି ଅଙ୍କର ବ୍ୟବଧାନ ପୁଣି ଆଉ ଏକ ପଏଣ୍ଟ ପୂର୍ଣ୍ଣ ପଏଣ୍ଟ ରହିଛି ତିନି ପଏଣ୍ଟ ଆଗରେ ଖେଳୁଛି ଭଦ୍ରକ ପ୍ରଥମ ସେଟ୍ ଜାରି ରହିଛି ଆଉ ଏକ ସେଟା ଥିବା ଖେଳିତ ବାର ଆଠର ଖେଳ ଜାରି ରହିଛି ଏବଂ ପଏଣ୍ଟ ପୁଣି ଏକ ପଏଣ୍ଟ ଭଦ୍ରକ ପାଇଁ ଅଢେଇ ମିନିଟ୍ ଦେଖାଉଥିବି ଚମତ୍କାର ଖେଳାଳି ଫଳସ୍ୱରୂପ ପଏଣ୍ଟ ଆସିଛି ଭଦ୍ରକ ପାଇଁ ତେର ଆଠ ସର୍ଭିସ ଜୋରଦାର ଆକ୍ରମଣ ଜୋରଦାର ସ୍ମାସ୍ ଚନ୍ଦ୍ରପୁର ନଅ ଭଦ୍ରକ ତେର ଚଉଦ ନଅ ଚଉଦ ନଅର ସର୍ଭିସ
ପ୍ରଥମ ସେଟ୍ଟି ଚାଲିଛି ଜବରଦସ୍ତ ସ୍ମାସ୍ ଭଦ୍ରକ ସୌହାରଦର ପଏଣ୍ଟ କହୁଛି ସତର ଦଶ ମୋବାଇଲ ଶୋରୁମକୁ ଆଜ୍ଞା ସତର ଦଶ ପୃଷ୍ଟି ଗୋଲ ପ୍ଲାଜା ହରିପୁର ହାଟ ଯାଜପୁର ଦଶ ଏଗାର ଏଗାର ଅଠର ଏଗାରରେ ନେହେରୁ ଷ୍ଟାଡିୟମ ପ୍ରଥମ ସେଟ୍ ଚାଲିଛି ସେଟ୍ ଚାଲିଛି ବାର ପ୍ରଥମ ସେଟ୍ ଚାଲିଛି ୱେଲ୍ ଟେକେନ୍ ସ୍ପେସିଆଲ୍ ମ୍ୟାଚ୍ ଏବଂ ଜିତେନ୍ଦ୍ର ନାଥ ସେନା ଦୁଇ ଜଣ ଯାକ ଅନୁଭବୀ ଖେଳ ପରିଚାଳନା କରୁଛନ୍ତି ପ୍ରଥମ ସେଟ୍ ଚାଲିଛି ସୁନ୍ଦର ସର୍ଭିସ୍ ଖୁବ ଦର୍ଶନୀୟ ହେଉଛି ଯାହା ନାରାୟଣ ବାବୁ ସୂଚାଉଛନ୍ତି ବେହତରିନ ପ୍ରଦର୍ଶନ ଲାଜବାବ ସ୍ମାସ୍ ଖୁବ ସୁନ୍ଦର ଏକ ଜଣ ନାଇସର ଉଠେଇ ଦେଇଛନ୍ତି ସୁଯୋଗ ରହିଛି ସ୍ମାସ୍ ଏବଂ ଚମତ୍କାର ପଏଣ୍ଟ ରଖ କେସି ପୁରୁଷ ପକ୍ଷରେ ପଏଣ୍ଟ ଚାଲିଯାଇଛି ଚଉଦ ଚଉଦ ବାଇଶରେ କେସି ପୁର ଚଉଦ ତେଇଶ ଚଉଦରେ ଭଦ୍ରକ ନେହେରୁ ଷ୍ଟାଡିୟମ ତେଇଶ ଚଉଦ ପ୍ରଥମ ସେଟ୍ ଚାଲିଛି ସହିତ ଖୁବ ଚମତ୍କାର ପ୍ରଦର୍ଶନ କହିବା ପୂର୍ବ ବିପକ୍ଷରେ କରିଛନ୍ତି ସେଟ୍ ପଏଣ୍ଟ ପନ୍ଦର ଚବିଶ ପନ୍ଦର ଚବିଶରେ ଅଭୂତପୂର୍ବ ଦର୍ଶକ ବନ୍ଧୁମାନଙ୍କର ସମାଗମ ପରିଲକ୍ଷିତ ହୋଇଛି ପରବର୍ତ୍ତୀ